ଗୋଟିଏ ଦିନ ବଢିଲା ଐତିହାସିକ ବାଲିଯାତ୍ରା କଟକ ଜିଲ୍ଲାପାଳଙ୍କ ସୂଚନା ଗ୍ରାମୀଣ ମହିଳାଙ୍କ ବ୍ୟବସାୟ ବୃଦ୍ଧି ହେବ ବୋଲି କହିଲେ ମେୟର ସୁବାସ ସିଂ। ଆଜିଠାରୁ ଆରମ୍ଭ ହେଉଛି G20 ଶିଖର ସମ୍ମିଳନୀ। ବିଶ୍ୱ ଆର୍ଥିକ ବିକାଶ, ଖାଦ୍ୟ ଓ ଶକ୍ତି ସୁରକ୍ଷା ଉପରେ ହେବ ବିସ୍ତୃତ ଆଲୋଚନା, ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ସଞ୍ଜୟ ଦାସ ବର୍ମାଙ୍କ ବୟାନ, କହିଲେ ଷଡ଼ଯନ୍ତ୍ର ବିରୁଦ୍ଧରେ ଦିଆଯିବ ଉଚିତ ଜବାବ, ବ୍ରହ୍ମଗିରି ଜନସମ୍ପର୍କ ଯାତ୍ରାରେ ଘୋଷଣା। ପଦ୍ମପୁରରେ ରାଜନୀତି ତାତି, ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ 3 ପ୍ରମୁଖ ଦଳର ପ୍ରାର୍ଥୀ, ପ୍ରଚାର ଜୋରଦାର। ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କାଟିବା ଘଟଣା, ଅଭିଯୁକ୍ତ ଅଫତାବକୁ ନେଇ ଜଙ୍ଗଲରେ ପ୍ରମାଣ ଖୋଜୁଛି ପୋଲିସ। ସୁରଜ ବିଜୟ ଲାଭ କଲେ ସତ, କିନ୍ତୁ ଏଥିରେ ବିଜେପି ନେତାଙ୍କର ବିଶେଷ କରି ବାହାଦୁର ନାହିଁ। କୋଉ ଲୋକେ କହୁନାହାନ୍ତି, ଯେଉଁମାନେ ପରାଜୟ ବରଣ କଲେ ସେମାନେ ଏ କଥାକୁ କହୁଛନ୍ତି। ଦଳରେ ୟୁନିଟ ନାହିଁ, ଆଉ ଯଦି ଏକତା ନାହିଁ ତାହେଲେ 2024 ପାଇଁ ଆପଣ କେମିତି ସରକାର ଗଠନ କରିବେ? ପାର୍ଟିର ଅନୁଶାସନ ଭିତରେ ମୋତେ କାର୍ଯ୍ୟ କରିବ, ସେଇଟା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ, ପ୍ରତ୍ୟେକ ନେତୃତ୍ୱର ଦାୟିତ୍ୱ ସରକାର ଗଠନ କରିବୁ। ଏଇଟାକୁ କିଛି ଲୋକ କହୁଛନ୍ତି ଏଇଟା ଦିବସ୍ୱପ୍ନ ଦେଖୁଛନ୍ତି ଜଣେ ନାବୁ। 2024 ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆସନ କରିବ। ଜବାବ ୱିଥ୍ ଜୟଦେବର ପ୍ରଥମ ଅତିଥି ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ମିଡିଆ ସେଲ୍ର ପ୍ରଭାରୀ ଦିଲୀପ କୁମାର ମଲ୍ଲିକ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ଗୁରୁବାର ସକାଳ 9:00।